ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ସବୁବେଳେ ଆମେ ଚେଷ୍ଟା କରୁଛୁ ପକ୍ଷ ବିପକ୍ଷ ଦୁଇ ଜଣଙ୍କର ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଡିସିଜନ୍ ଆପଣଙ୍କ ହାତରେ, ତ କାହାକୁ ସପୋର୍ଟ କରିବେ କାହାକୁ ନାହିଁ, ବଟ୍ ଆମ କାମ ରହୁଛି ତ ପରଫେକ୍ଟ ଜିନିଷଟା ସେହି ଟାଇମ୍ରେ ଆମେ ଆପଣଙ୍କ ପାଖରୁ ପହଞ୍ଚାଇବୁ। ଦେଖନ୍ତୁ, ଯଦି ଏ ଯେଉଁ ନିର୍ଭୟା ଦୋଷୀ ଅଛନ୍ତି ଚାରି ଜଣ, ତାଙ୍କ ଫ୍ୟାମିଲି କଥା ଦେଖାଯାଏ, ତ ସମସ୍ତଙ୍କ ଫ୍ୟାମିଲିରେ ଅଲରେଡ଼ି ଆମେ ଇଣ୍ଟରଭ୍ୟୁ ଦେଇସାରିଛୁ, ବଟ୍ ଗୋଟିଏ ଫ୍ୟାମିଲି ବାକି ଥିଲା ଯାହାକି ବିନୟ ଫ୍ୟାମିଲି, ଲାଷ୍ଟରେ ତା ପାଖରେ ଯାଇକି ପହଞ୍ଚିଥିଲେ ମିଡ଼ିଆ। ତ ସିଏ କ'ଣ କହିଛନ୍ତି ମିଡ଼ିଆ ପାଖରେ, ତ ଏକ୍ଜାକ୍ଟଲି ମୁଁ କୌଣସି ଗୋଟିଏ ସେଣ୍ଟେନ୍ସ ଚେଞ୍ଜ କରିବି ନାହିଁ। ଯାହା ବି ଜିନିଷ ହେଇଛି, ହଁ, ଯାହା ବି ଜିନିଷ ସେମାନେ କହିଛନ୍ତି, ମୁଁ ଚେଷ୍ଟା କରିବି ସେଟାକୁ 100% ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି ବିନୟ, ଓକେ, ଚାରି ଜଣ ଦୋଷୀଙ୍କ ଭିତରୁ ଇଏ ଜଣେ ଅଛନ୍ତି, ଓକେ। ତାଙ୍କ ବାପା ମାଆଙ୍କ କହିବା ଅନୁସାରେ ତ ବିନୟ ଜଣେ ପରଫେକ୍ଟ ଭଲ ଷ୍ଟୁଡେଣ୍ଟ। ଯେତେବେଳେ ଡିସେମ୍ବର 16 2012 କଥା କୁହାହେଉଛି, ଯେତେବେଳେ ଏଇ ଜିନିଷ ହେଇଥିଲା, ସେତେବେଳେ ବିନୟ ଅଲରେଡ଼ି ଆଡ଼ମିସନ୍ କରିଥିଲା କେଉଁଠି ନା +3 କମର୍ସରେ ଆଡ଼ମିସନ୍ କରିଥିଲା, ତାଙ୍କ ବାପା ଯାହା କହିଛନ୍ତି, ଓକେ, +3 କମର୍ସରେ ଆଡ଼ମିସନ୍ କରିଥିଲା, ଓକେ। ତାପରେ ସେମାନେ ଏଇ ପ୍ରକାର ଜିନିଷ ହେଲା, ତ ତାପରେ ସେ ପଳେଇଗଲେ ସେଠିକି ଯେଉଁ ଏବେ ରହିଛନ୍ତି ଦିଲ୍ଲୀରେ, ଓକେ। ତ ସେଇଠି ତାଙ୍କ କହିବା ଅନୁସାରେ, ତାଙ୍କ ବାପା କହିବା ଅନୁସାରେ, ସିଏ ଏବେ ବି ସେ ଭିତରେ ରହିକି ତ ଗ୍ରାଜୁଏସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି କମର୍ସରେ ବିକମ୍, ଓକେ। ତାଙ୍କ କହିବା ଅନୁସାରେ ଯଦି ସିଏ ଭଲ ଷ୍ଟୁଡେଣ୍ଟ ହେଇନଥାନ୍ତା, କେବେ ପାଠ ପଢ଼ିନଥାନ୍ତା, କିମ୍ବା ପାଠ ଯଦି ପଢ଼ିଥାନ୍ତା କମ୍ପ୍ଲିଟ୍ କରିପାରିନଥାନ୍ତା। ତେଣୁ ସୁପ୍ରିମକୋର୍ଟ ଯେଉଁ ଡେଟ୍ ଅଛି ଆମେ କହିପାରିବା କି 20 ମାର୍ଚ୍ଚରେ, ତ ତାଙ୍କ ଫଇସଲା କେଉଁଠି ନା କେଉଁଠି ଠିକ୍ ନାହିଁ, ତାଙ୍କ ବାପା ମାଆ ଯେଉଁ ଅନୁସାରେ କହିବା କଥା। ତେଣୁ ତାଙ୍କ କହିବା କଥା, ଏଇ ଯେଉଁ 20 ତାରିଖ ଡେଟ୍ ଅଛି, ବିଲକୁଲ ତାକୁ ପୁନର୍ବିଚାର କରାଯାଉ। ସିଏ ଜଣେ ବିଲକୁଲ ଏମିତି ପିଲା ନୁହେଁ, ସିଏ ଯେ ଅନୁସାରେ କହିବା କଥା ହେଲା। ଆଉ ସବୁଠୁ ବଡ଼ ଜିନିଷ ସିଏ କହିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁ କୋର୍ଟ ତାଙ୍କୁ ଫାଇନାଲ୍ ଅର୍ଡ଼ର ଦେଇଛି କାହାଦ୍ୱାରା, ନା ନିର୍ଭୟା ମା ତାଙ୍କୁ ଯେଉଁ ଅନୁସାରେ କହିଛନ୍ତି, ସେ ସେଇ କଥାକୁ ନେଇକି ହିଁ ଜବାବ ଦେଇଛନ୍ତି। ସେ ଇଣ୍ଟରଭ୍ୟୁ ଦ୍ୱାରା ସେ କହିଛନ୍ତି, ବିଲକୁଲ ମୁଁ ଏବେ ନିର୍ଭୟା ମାଆଙ୍କୁ ପ୍ଲସ୍ ଯେ ଝିଅ ବି ଦୁନିଆରେ ନାହିଁ ତାକୁ ବିଲକୁଲ ମୁଁ ଭୁଲ ମାଗିବା ପାଇଁ ଚାହୁଁଛି। ଯଦି ଆମର କିଛି ବି ଭୁଲ, ଦେଖନ୍ତୁ ଫାଷ୍ଟ କଥା ସେ କହିଲେ କ'ଣ, ନା ପୁଅ ବିଲକୁଲ କିଛି ଭୁଲ କରିନି, ସେ ଜଣେ ଭଲ ଷ୍ଟୁଡେଣ୍ଟ, ପ୍ଲସ୍ ସେ ଜିମ୍ରେ କାମ କରନ୍ତି। ଷ୍ଟିଲ୍ ତାପରେ ବି ବାପା ମା ହିସାବରେ ସେ ଯେତିକି କହିବା କଥା, ତାପରେ ବି କହିଲେ, ଯଦି ବି ଭୁଲ କରିଛି ଆମେ ତରଫରୁ, ଆମେ ସେ ଝିଅକୁ ପ୍ଲସ୍ ନିର୍ଭୟା ତାଙ୍କ ମାଆକୁ ହାତ ଗୋଡ଼ ଧରି ଭୁଲ ମାଗୁଛୁ, ସେ ଆମ ଛୁଆକୁ କ୍ଷମା କରିଦିଅନ୍ତୁ। ତାଙ୍କ ମା ବି ସେଇ ଜିନିଷ କହିଛନ୍ତି କି ଦେଖନ୍ତୁ, ଯଦି ଫାଶି ଛଡ଼ା ଅଲଗା କ'ଣ ବି ଅଛି ସରକାରଙ୍କର ନିୟମ କିମ୍ବା ସରକାରଙ୍କର ରୁଲ୍ରେ, ତ ସେ ଜିନିଷ କରନ୍ତୁ, ବଟ୍ କେବଳ ଫାଶିଟା ଦିଅନ୍ତୁନି, ଦରକାର ପଡ଼ିଲେ ତାଙ୍କ ଉମ୍ର କଏଦ ସଜା କରିଦିଅନ୍ତୁ, ସେଇଟା ଓକେ, ଆମ ପୁଅ ହିସାବରେ ବଞ୍ଚୁ, ବଟ୍ ବଞ୍ଚୁ କାହିଁକି ନା ଆମର ତାକୁ ଛଡ଼ା ଆମର ଗୋଟିଏ ବୋଲି ପୁଅ ଆଉ କେହି ନାହାନ୍ତି, ଓକେ। ତ ଯେଉଁ ତାଙ୍କ ବାପାଙ୍କର ଯିଏ ଆକ୍ଚୁଆଲି ସୁଗାର ପେସେଣ୍ଟ, ସିଏ ହେଲା, ସିଏ ଗୋଟେ ଦିନ ଭଲ ରହିଲେ 5 ଦିନ ସିଏ ବି ଠିକ୍ଠାକ୍ ରହୁନାହାନ୍ତି। ପରିସ୍ଥିତି କଥା ଯଦି ଚାରି ଜଣଙ୍କ ଫ୍ୟାମିଲିରୁ କୁହାହେବ, ତ ସବୁଠାରୁ ମୁକେଶର ଫ୍ୟାମିଲି ଅଧିକା ହିଁ ଗରିବ ଥିଲା, ତ ସେକେଣ୍ଡରେ ଯଦି ଦେଖାଯାଏ ତ ବିନୟ ଫ୍ୟାମିଲି ବି ସେମିତି ଗରିବ, ଓକେ। ଯଦି ଦେଖାଯାଏ ଅକ୍ଷୟ ଠାକୁର ପ୍ଲସ୍ ଆମର ପବନ ଗୁପ୍ତା ମିନିମମ୍ରୁ ଟିକେ ଆଭରେଜ୍ ଅଛନ୍ତି, ବଟ୍ ଯଦି ମୁକେଶ କଥା କୁହାହେବ ଆଉ ଆମର ବିନୟ କଥା କୁହାହେବ, ଏମାନେ ବିଲକୁଲ ଗରିବ ହିଁ ଥିଲେ। ତେଣୁ ତାଙ୍କ ବାପା ମାଆ ଯେଉଁ ରିକ୍ୱେଷ୍ଟ କରିବା କଥା ଏଇଆ, ଯେ ସରକାରଙ୍କୁ, ସୁପ୍ରିମକୋର୍ଟକୁ, ପ୍ଲସ୍ ପ୍ରେସିଡେଣ୍ଟକୁ, ପ୍ଲସ୍ ବିଶେଷ ଖାସ କରିକି ନିର୍ଭୟା ତାଙ୍କ ମାଆକୁ ସେ 100% ରିକ୍ୱେଷ୍ଟ କରିଛନ୍ତି କି ଯାହା ହଉ, ଆପଣଙ୍କ ଗୋଡ଼ ହାତ ଧରିକି ଆମେ ଭୁଲ ମାଗୁଛୁ, ପୁଅ ଆପଣଙ୍କର ଭୁଲ କରିଦେଇଛି, ତାକୁ କ୍ଷମା ଦିଅନ୍ତୁ। ଡେଫିନେଟଲି ଆମେ କହିପାରିବା ନିର୍ଭୟା ମାଆ ତ ବିଲକୁଲ କ୍ଷମା ଏପର୍ଯ୍ୟନ୍ତ ଦେଇନାହାନ୍ତି, କି ଭାରତ ସରକାର ତରଫରୁ ସୁପ୍ରିମକୋର୍ଟ ହେଇଗଲା, ଦିଲ୍ଲୀ ହାଇକୋର୍ଟ ହେଇଗଲା, ଏମାନେ କୌଣସି ଲୋକ କ୍ଷମା ଦେଇନାହାନ୍ତି, ବଟ୍ ସମୟ କହିବ ସେ କ୍ଷମା ଦେବେ କି ନାହିଁ। ବଟ୍ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ କ୍ଷମା ଦେବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ, ଓକେ। ଯଦି ଚ୍ୟାନେଲ ଠିକ୍ଠାକ୍ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ରଖୁ।